ନମସ୍କାର, ପୁଷ୍ପା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପୁରଦିଆ ଇଟିଲି ପିଠା ସମସ୍ତେ ବନାଇବା ପାଇଁ ଚାହାନ୍ତି। ଗୋଲ ଗୋଲ, ନରମ ନରମ, ତୁଲା ପରି ସ୍ପଞ୍ଚି ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି ଛୋଟ ଛୋଟ ଟିପ୍ ଓ ଟ୍ରିକ୍। ଆପଣମାନେ ପରଫେକ୍ଟ ଇଟଲି, ପୁରଦିଆ ଇଟଲି ପିଠା ବନେଇ ପାରିବେ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆପଣମାନଙ୍କୁ ଏହି ରେସିପି ନିଶ୍ଚୟ ଭଲ ଲାଗିବ। ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ବେଟର୍ ବନାଇବା ପାଇଁ ଆମେ ପ୍ରଥମେ 3 କପ୍ ଅରୁଆ ଚାଉଳ ନେବା। ତାପରେ 1 କପ୍ ବିରି ନେବା। ତାକୁ ଭଲ ଭାବରେ ଧୋଇ ନେବା। 5-6 ଘଣ୍ଟା ବତୁରିବା ପାଇଁ ଛାଡ଼ି ନେବା। ତାପରେ ମିକ୍ସିଂ ଜାର୍ରେ ଦେଇକି ଭଲ ଭାବରେ ତାକୁ ବାଟି ନେବା। ଦେଖନ୍ତୁ, ବେଟର୍ଟା ବା ଆଣଟା ପରଫେକ୍ଟ ବନିଛି। 2-3 ଘଣ୍ଟା ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ଏପଟେ ଇଟଲି ଛାଞ୍ଚରେ ତେଲ ଲଗାଇ ନେବା। ଏପଟେ ପାଣିଟା ଗରମ ହେଇଯାଇଛି। ତେଲ ଦେଲେ ଇଟଲି ପିଠାଟା ଭଲ ଭାବରେ ଛାଡ଼ିଯିବ। ଆଣରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ସମୟ ଫେଣି ନେବା। ତାପରେ ବେଟରକୁ ଇଟଲି ଛାଞ୍ଚରେ ଦେଇଦେବା। ଅଳ୍ପ ଅଳ୍ପ କରି ଦେଇଦେବେ। ଯେଉଁ ପୁର ବନା ହେଇଥିଲା, ତାକୁ ଉପରେ ଭଲ ଭାବରେ ଦେଇଦେବେ। ପୁର ଦେଇଦେଲା ପରେ ଯେଉଁ ବେଟର ବଳିଥିଲା, ତାକୁ ଉପର ଦେଇଦେବେ। ସବୁ ଇଟିଲି ପିଠାକୁ ଏଇ ପ୍ରକାରରେ କରିନେବେ। ଭଲ ଭାବରେ ଫୁଟିଗଲା ପରେ ଇଟଲି ଷ୍ଟାଣ୍ଡକୁ ସେଥିରେ ଦେଇଦେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଟାକୁ ଧ୍ୟାନ ଦେବେ। ପାଣି ଭଲ ଭାବରେ ଫୁଟିଲା ପରେ ହିଁ ଇଟଲି ଷ୍ଟାଣ୍ଡକୁ ଦେବେ ଆଉ ତାକୁ କଭର୍ କରିନେବେ। 15 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିଦେବେ। ତାପରେ ଢାଙ୍କୁଣୀ ଖୋଲି ଚେକ୍ କରିନେବେ। ଦେଖନ୍ତୁ, ପରଫେକ୍ଟ ଇଟଲି ପିଠାଟା ସୁନ୍ଦର ଭାବରେ ଫୁଲି ଯାଇଛି। ତାପରେ ଇଟଲି ଷ୍ଟାଣ୍ଡଟାକୁ ସବୁ ଥଣ୍ଡା କରିନେବା। ତାପରେ ଚାମଚ ସାହାଯ୍ୟରେ ତାକୁ କାଢ଼ି ନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛାଡ଼ି ଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ତୁଲା ପରି ନରମ ଆଉ ସ୍ପଞ୍ଚି ପୁର ଦିଆ ଇଟଲି ପିଠା ଆମର ରେଡ଼ି ହେଇଯାଇଛି। ଆପଣମାନେ ବି ଟିପ୍ ଓ ଟ୍ରିକ୍କୁ ଫଲୋ କରନ୍ତୁ। ଆପଣମାନଙ୍କର ବି ଇଟଲି ପିଠା ପରଫେକ୍ଟ ବନିବ। ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଏଇ ଇଟିଲି ପିଠାକୁ ଚଟଣି ବା ଆଲୁ ଚନା ତରକାରୀ ବା ସାମ୍ବରରେ, ଯେଉଁଠି ବି ଆପଣମାନେ ଖାଇପାରିବେ। ତାହେଲେ ଆଜି ପାଇଁ ରହିଲି। ଆପଣମାନଙ୍କ ପାଇଁ ଆଉ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ। ବାଏ।